ହ୍ୟାଲୋ ଗାଇସ୍, ଆଜି ସନ୍ଧ୍ୟାବେଳେ ଆମେ ଦୁଇ ଭାଇ ବାହାରି ଗଲୁ ଭୁବନେଶ୍ୱରର ଆଦିବାସୀ ମେଳା ଦେଖିବାକୁ। ତ 3 ଜଣ ଯିବୁ। ଦୀପୁନ ଭାଇ ବି ବାଟରେ ଅପେକ୍ଷା କରିଛି, ତ ଆମେ ତାକୁ ବି ନେଇକି ଯିବା ବୁଲିବାକୁ। फाइनाली आम दीपुन भाई नहीं आदिवासी मेला जो होची सेठी पहुँच गले। ଏବେ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଆଉ ଏନ୍ଜୟ କରିବା। चलो फाइनाली हम बुलाबुली सरला आम जाऊँ घर को। तो बाय बाय टाटा, देखा नेक्स्ट।